ବନ୍ଧୁଗଣ, ହୋଲି ଆନନ୍ଦ ଏବଂ ଉତ୍ସାହର ଏକ ପର୍ବ ଅଟେ, ଯାହାକି ପୁରା ଦେଶରେ କେଉଁ ନା କେଉଁ ରୂପରେ ମାନାଯାଇଥାଏ। ପରିବାରର ଛୋଟ ସଦସ୍ୟଠାରୁ ଆରମ୍ଭ କରି ବଡ଼ ସଦସ୍ୟ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବକୁ ବହୁତ ଉତ୍ସାହର ସହିତ ମନାଇଥାନ୍ତି। ଆଜି ମୁଁ ଆପଣଙ୍କୁ କିଛି ଏମିତି କାମ ବିଷୟରେ କହିବି ଯାହାକୁ ହୋଲି ଦିନ ନିଶ୍ଚୟ କରିବା ଦରକାର। ଏମିତି କରିବା ଦ୍ୱାରା ଆପଣଙ୍କ ସବୁ ଦୁର୍ଭାଗ୍ୟ ଶେଷ ହୋଇଯିବ, ଆଉ ଜୀବନସାରା ଟଙ୍କାର ଅଭାବ ରହିବ ନାହିଁ। ତାହା ସହିତ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ସର୍ବଦା ବନି ରହିବ। ତ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି କାମ ବିଷୟରେ ଯାହାକୁ ଆପଣ ହୋଲି ଦିନ ନିଶ୍ଚୟ କରିବା ଦରକାର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ କାମ, ଘରର ସବୁ ସଦସ୍ୟମାନଙ୍କ ପାଦର ଆଙ୍ଗୁଠିରୁ ନେଇ ହାତ ଉପରକୁ ଉଚ୍ଚା କରି ସୂତା ମାପି ହୋଲିର ନିଆଁରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇ ଆପଣଙ୍କୁ ଧନର ଲାଭ ହେବ। ଦ୍ୱିତୀୟ କାମ, ହୋଲିରେ ଲାଗିଥିବା ନିଆଁର ବିଭୂତି ଆଣି ଅଳ୍ପ ଆଣି ଘରେ ରଖନ୍ତୁ। ପୁରୁଷମାନେ ବିଭୂତିକୁ ତିଲକ ରୂପେ ଲଗାନ୍ତୁ ଆଉ ମହିଳାମାନେ ଏହାକୁ ବେକରେ ଲଗାନ୍ତୁ, ଏଥିଦ୍ୱାରା ଧନଧାନୀର ପ୍ରାପ୍ତ ହେବ। ତୃତୀୟ କାମ, ହୋଲି ଖେଳିବାର ଗୋଟେ ଦିନ ପୂର୍ବରୁ ଯେବେ ହୋଲିକା ଜଳାଯାଏ ସେତେବେଳେ ସେଥିରେ ଭାଗ ନିଶ୍ଚିନ୍ତ ନିଅନ୍ତୁ। ଏଥିଦ୍ୱାରା ଯେତିକି ସବୁ ଖରାପ ଶକ୍ତି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପାଖାପାଖି ଥିବ, ତାହେଲେ ସେସବୁ ହୋଲିକାରେ ଜଳି ଭସ୍ମ ହୋଇଯିବ। ଏଥିଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ। ଯଦି କେଉଁ କାରଣରୁ ଆପଣ ହୋଲିର ଦହନରେ ଉପସ୍ଥିତ ହୋଇପାରୁନାହାନ୍ତି, ତାହେଲେ ତା ପରଦିନ ସକାଳୁ ଶୀଘ୍ର ଉଠି ସୂର୍ଯ୍ୟ ଉଦୟ ପୂର୍ବରୁ ହୋଲିକା ପାଖକୁ ଯାଇ ତାହାର ଚାରିପଟେ ତିନୋଟି ପରିକ୍ରମା କରନ୍ତୁ ଆଉ ସେଥିରେ ଚଣା କିମ୍ବା ଗହମ ନିଶ୍ଚୟ ଢାଳନ୍ତୁ। ଏଥିଦ୍ୱାରା ଆପଣଙ୍କୁ ସବୁ ସଙ୍କଟରୁ ମୁକ୍ତି ମିଳିବ। ଚତୁର୍ଥ କାମ, ହୋଲି ଦିନ ଯଦି କେହି ଘରକୁ ଅତିଥି ଆସନ୍ତି, ତାହେଲେ ସେମାନଙ୍କୁ ପାନ ମହୁରୀ ଆଉ ମିଶ୍ରି ନିଶ୍ଚୟ ଖାଇବାକୁ ଦିଅନ୍ତୁ, ଏଥିଦ୍ୱାରା ସମ୍ପର୍କରେ ମଧୁରତା ଆସିବ। ପଞ୍ଚମ କାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଦିନ ହୋଲି ଅଟେ ସେହିଦିନ ରଙ୍ଗର ପ୍ରୟୋଗ ନିଶ୍ଚୟ କରନ୍ତୁ। ରଙ୍ଗ ଖେଳିବା ଦ୍ୱାରା ଜୀବନରେ ଖୁସି ଆସିଥାଏ ଆଉ ଖରାପ ମଧ୍ୟ ଦୂର ହୋଇଥାଏ। ଜରୁରୀ ନୁହେଁ କି ଆପଣ ଓଦା ରଙ୍ଗ ହିଁ ଖେଳିବେ, ଆପଣ ଶୁଖିଲା ବା ପ୍ରାକୃତିକ ରଙ୍ଗରେ ହୋଲି ଖେଳିପାରିବେ। ତ ବନ୍ଧୁଗଣ, ଜାଣିଲେ ତ ସେହି ପାଞ୍ଚ କୋଟି କାମ ବିଷୟରେ ଯାହାକୁ ହୋଲି ଦିନ କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ସଙ୍କଟ ଦୂର ହୋଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।